ଆଜି ଆସ୍ଥା ଅଭିଷେକର 2024 ଭର୍ସନ୍ ନୂଆ ପିଲାମାନେ ଆସିଲେ ଆସ୍ଥା ଇନଷ୍ଟିଚ୍ୟୁଟରେ ପାଠ ପଢ଼ିବା ପାଇଁ। ସୋ ମୁଁ ପ୍ରଥମରୁ କହିଛି ଯେ ମୁଁ ଯେଉଁ ଆସ୍ଥା କଥା କହୁଛି ତାହା ହେଲା ବିଶ୍ୱାସ, ତାହା ହେଲା ଟ୍ରଷ୍ଟ। ଅଲ୍ଟିମେଟ୍ ଟ୍ରାଞ୍ଜାକ୍ସନ୍ ଅଫ୍ ଲାଇଫ୍ ହେଲା ଟ୍ରଷ୍ଟ। ତେଣୁ ଏଇ ଯେଉଁ ବିଶ୍ୱାସ ଆମର, ସେ ବିଶ୍ୱାସର ଅଭିଷେକ ବୋଲି ମୁଁ ତାକୁ ଆଜି କହିବି। ଯଦି ଆମେ ଲାଇଫ୍ଟାକୁ ଅବିଶ୍ୱାସରେ ଆରମ୍ଭ କରିବା ତେବେ ବୋଧହୁଏ ଜୀବନର ଆମର ଜର୍ଣ୍ଣିଟା ବହୁତ ଡିଫିକଲ୍ଟ ହୋଇଯିବ। ତେଣୁ ସିମ୍ପଲ୍ ୱେ ଅଫ୍ ଲିଭିଙ୍ଗ୍ ହେଉଛି ସବୁଠୁ ବଡ଼ କଥା, ଯେଉଁଥିରେ ଅନ୍ୟକୁ ବିଶ୍ୱାସ କରିବ। ତାଙ୍କୁ ମୁଁ ଆଜି କହିଲି ଯେ ତୁମମାନେ ବର୍ତ୍ତମାନ ଏଇ ଯେଉଁ ଚେଞ୍ଜିଙ୍ଗ୍ ୱାର୍ଲଡ଼ରେ ତୁମକୁ ବର୍ତ୍ତମାନ ମାର୍କେଟ୍ ଡ୍ରିଭିନ୍ ହେବାକୁ ପଡ଼ିବ। କାରଣ ଯେଉଁମାନେ ମାର୍କେଟ୍କୁ ରେଜିଷ୍ଟ କରୁଛନ୍ତି, ମୁଁ ତାଙ୍କୁ କହିଲି ଯେ ମାର୍କେଟ୍ ଗୋଟେ ସୁନାମି, ମାର୍କେଟ୍ ନିଶ୍ଚୟ ଟେକ୍ ଓଭର୍ କରିଯିବ। ସେଥିପାଇଁକା ତିନିଟା ଜିନିଷରେ ତୁମକୁ ଫିଟ୍ ରହିବାକୁ ପଡ଼ିବ। ପ୍ରଥମେ ହେଲା ଫିଟନେସ୍, ଫିଜିକାଲ୍ ଫିଟନେସ୍। ଆଜିକାଲି ଖାଇବାର ଯେଉଁ ଅସୁବିଧା, ପିଲାମାନଙ୍କର ଯେଉଁ ସିଡେଣ୍ଟାରୀ ଲାଇଫ୍, ଯେଉଁଭଳିଆ ଭାବରେ ମୋବାଇଲ୍ ଡ୍ରିଭିନ୍ ବା ଗେମିଂରେ ଏସବୁ କରିକିରି ଘରେ ବସିକରି ରହୁଛନ୍ତି, ଫିଟନେସ୍ କମିଯାଉଛି। ତେଣୁ ଦେ ହାଭ୍ ଟୁ ବି ଫିଟ୍। ନମ୍ବର ଟୁ ହେଲା ଟେକ୍ନୋଲୋଜିକାଲି ସେମାନେ ଅପଡେଟେଡ୍ ରହିବେ। ଆଜିର ଟେକ୍ନୋଲୋଜି ଯେଉଁଟା ସେଇଟା କାଲିକି ଅବସୋଲେଟ୍ ହୋଇଯାଉଛି, ସେଥିପାଇଁ ଟେକ୍ନୋଲୋଜିକାଲି ଦେ ହାଭ୍ ଟୁ ବି ଭେରି ଅପଡେଟେଡ୍। ଅଦରୱାଇଜ୍, କାରଣ ସବୁବେଳେ ମୁଁ ଯେଉଁଟା ବର୍ତ୍ତମାନ କହୁଥିଲି ଯେ ଟେକ୍ନୋଲୋଜିଟା ଆମର ଗୋଟେ ଟୁଲ୍ ହୋଇକରି ଥାଉ, ଆମେ ଟେକ୍ନୋଲୋଜିର ଟୁଲ୍ ନ ହୋଇଯାଉ, ଯେ ଟେକ୍ନୋଲୋଜି ଆମକୁ ଚଳେଇବ ସେମିତି ନ ହଉ। ତୃତୀୟ କଥା ହେଲା କ୍ୱେଷ୍ଟ ଫର୍ ନଲେଜ୍, ସବୁବେଳେ ନଲେଜ୍ ପାଇଁକା ଗୋଟେ ସର୍ଚ୍ଚ ରହୁ। ନଲେଜ୍ ମିଳିବା ଇଜ୍ ଡିଫରେଣ୍ଟ, ବହୁତ ଲୋକ ଭାବନ୍ତି ସେମାନେ ଜ୍ଞାନୀ ହୋଇଗଲେ, କିନ୍ତୁ ପ୍ରକୃତରେ ଯେଉଁମାନେ ଜ୍ଞାନୀ ଲୋକ ସେମାନେ ସବୁଦିନ ପଢ଼ନ୍ତି, ସବୁଦିନ ଜାଣିବାକୁ ଚାହାନ୍ତି, ସବୁଦିନ ଅନ୍ଗୋଇଂ ବେସିସ୍ରେ। ମୁଁ ପିଲାଙ୍କୁ ସେତିକି କହିଲି, ତମେମାନେ ମା ପୃଥିବୀର ମ୍ୟାନେଜ୍ କରିବା ଶିଖ, ଏଣ୍ଟାୟର ବାୟୋଡାଇଭର୍ସିଟିର ମ୍ୟାନେଜମେଣ୍ଟ ଶିଖ। କେବଳ ବିଜନେସ୍ ମ୍ୟାନେଜ୍ କଲେ ବିଜନେସ୍ ସଷ୍ଟେନ୍ କରିବନି, ବିଜନେସ୍ ସଷ୍ଟେନ୍ କରିବା ପାଇଁକା ପୃଥିବୀକୁ ସଷ୍ଟେନ୍ କରିବାକୁ ପଡ଼ିବ, ଲୋକଙ୍କୁ ସଷ୍ଟେନ୍ କରିବାକୁ ପଡ଼ିବ। ପିପୁଲ୍, ପ୍ଲାନେଟ୍, ଦେନ୍ ପ୍ରଫିଟ୍, ଏତିକି ହେଲା ଆଜିର ମନ୍ତ୍ର। ପ୍ରଫେସର ଜିନାସିସ୍ ମହାନ୍ତି, ଡିନ୍ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର। ଆଜିର କାର୍ଯ୍ୟକ୍ରମ ଆପଣ ନାଁରେ ହିଁ ବୁଝିପାରୁଥିବେ, ଆସ୍ଥା ଅଭିଷେକ 2024। ତାମାନେ 2024 ମସିହାରେ ଯେଉଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ 240 MBA ପିଲାମାନେ ଆଡମିସନ୍ ହୋଇଛନ୍ତି, ସେମାନଙ୍କର ଏଇଟା ହେଉଛି ସମ୍ବର୍ଦ୍ଧନା ଉତ୍ସବ। ଆଉ ଆସ୍ଥା ଅଭିଷେକକୁ ଆମେ ଏମିତି ଡିଫାଇନ୍ କରିପାରିବା, ନିଶ୍ଚିତ ଭାବରେ ଆସ୍ଥାରେ ଆଡମିସନ୍ ପିଲାମାନଙ୍କର ଆମେ ଯେହେତୁ ସମ୍ବର୍ଦ୍ଧନା କଲୁ, ତେଣୁ ତାଙ୍କର ଅଭିଷେକ ହେଲା, ଏହି ହିସାବରେ ଆମେ ନେଇପାରିବା। ଅନ୍ୟ ଅର୍ଥରେ ଆଜିର ଚିଫ୍ ଗେଷ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ହୋତା, ପ୍ରେସିଡେଣ୍ଟ JSPL ଯିଏ ଆସିଥିଲେ, ସିଏ କହିଲେ ଯେ ପିଲାମାନଙ୍କ ଭିତରେ ଆସ୍ଥାର ଏଇ ଅଭିଷେକ କରାଯାଉଛି, ଆସ୍ଥା ମାନେ ଟ୍ରଷ୍ଟ, ଆସ୍ଥା ମାନେ ବିଶ୍ୱାସ। ସୋ ମୁଁ ତ ଭାବୁଛି ଏଇଟା ଗୋଟେ ଆହୁରି ବଳିଷ୍ଠ କନସେପ୍ଟ କି ଆସ୍ଥା ବିଷୟରେ ମାନେ କ'ଣ। ସୋ ଆସ୍ଥା ଅଭିଷେକ ମାନେ ପିଲାଙ୍କ ଭିତରେ ଆସ୍ଥାର, ପିଲାଙ୍କ ଭିତରେ ବିଶ୍ୱାସର, ପିଲାଙ୍କ ଭିତରେ ଆଶାର ଅଭିଷେକ ହେଉଛି, ସେଇଟା ହେଉଛି ଆସ୍ଥା ଅଭିଷେକ 2024। ମୁଁ ଆପଣଙ୍କୁ ଜଣେଇ ରଖିବା ପାଇଁ ଚାହିଁବି, ଚିଫ୍ ଗେଷ୍ଟ ଶ୍ରୀ ପ୍ରଶାନ୍ତ ହୋତା, ପ୍ରେସିଡେଣ୍ଟ JSPL, ସେ ଆସିବା ସହିତ ମଧ୍ୟ ଆମର ଗେଷ୍ଟ ଅଫ୍ ଏମିନେନ୍ସ ହିସାବରେ ଇଣ୍ଟରନ୍ୟାସନାଲ ମାଷ୍ଟର ସୋଇଂସୁ ସତ୍ୟପ୍ରଜ୍ଞ, ସିଏ ଯୋଗଦାନ କରିଛନ୍ତି, ଏବଂ ଚିଫ୍ ସ୍ପିକର ହିସାବରେ ଡକ୍ଟର ଅଶୋକ ମଙ୍ଗରା, ସିଏ ଜଏନ୍ କରିଛନ୍ତି, ଏବଂ ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ପିଲାମାନେ ଆସିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।